ପିଲା ଏଇ ଟାଇପର ଫୋପଡ଼ା ଫିଙ୍ଗା ଜିନିଷ କଲାବେଳେ Leo, ଆପଣ do କଣ not କରୁଛନ୍ତି? Throw that ମନା block. କରିଥିଲି ନା, ଏମିତି କରିବୁନି, ଫୋପାଡ଼ିବୁନି, ଭାଙ୍ଗିବୁନି। ଚାଲ, ତୋତେ ରୁମ୍ ଭିତରେ ବନ୍ଦ କରିଦେବି। ଚାଲ, ଆଜି ଘରୁ ବାହାର କରିଦେବି। ଏମିତି କାହିଁ ମୁଁ କଣ ପାଇଁ ଗଲୁ? ଆଜି ତୁ ମାର୍କେଟ ଯିବୁନି। ଯଦି ତୁ ଏଇଟା କରିଦେବୁ, ତାହେଲେ ତତେ ଆଜି ମାର୍କେଟ ନେଇକି ଯିବି। ଏମିତି କୁହନ୍ତୁନି। ବାସ୍, ଆପଣ ଏପରି କୁହନ୍ତୁ, ଏମିତି କରନି, ଆଜ ଆମେ ମିଶିକି ରଖିବା, ୟାକୁ ସଜାଡ଼ିକି ରଖିବା। କିମ୍ବା ସେଇ ଜାଗାରୁ ପିଲାକୁ କିଛି ଇଣ୍ଟରେଷ୍ଟିଂ କଥା ହଉ, କିଛି ଇଣ୍ଟରେଷ୍ଟିଂ ଆକ୍ଟିଭିଟି ହଉ, କିଛି ଗେମ୍ ହଉ, ଦେଖେଇକି Where does ପିଲାକୁ the ସେଇ lion ଜାଗାରୁ go? Divert କରେଇ ଦିଅନ୍ତୁ। ନଚେତ୍ Job, ଆପଣ you ନା did କହିବା it. ବଦଳରେ ପିଲାକୁ କିଛି ପଜିଟିଭ କଥା କହିକି ସେଇ ଜାଗାରୁ ନିବୃତ୍ତ କରାନ୍ତୁ। ଯେମିତିକି ଆମକୁ ବାଡଉଛି କିମ୍ବା ଚୁଟି ଟାଣୁଛି, ଆପଣ ସେଇ ସମୟରେ କୁହନ୍ତୁ, "ନୋ, ଏଇ ହ୍ୟାଣ୍ଡ ଆମର ଅଛି ଗେଲ କରିବା ପାଇଁ କି ଏମିତି ଆଉଁସିବା ପାଇଁ କି। ଏମିତି ବାଡେଇବାନି। ଏଇଠି କାଟିଲା, ଏଇଠିକି ଆଉଁସି ଦିଅ, ଏଇଠିକି ଗେହ୍ଲା କରିଦିଅ।" ଏମିତି ୱାର୍ଡ କହିକି ପିଲାକୁ ସେଇ ସମୟରେ ଡାଇଭର୍ଟ କରାନ୍ତୁ। ଆପଣଙ୍କର ଚାଇଲ୍ଡ ରିଲେଟେଡ୍ କିଛି ଇସ୍ୟୁ ଅଛି, ଆପଣ କେମିତି ତାକୁ ମ୍ୟାନେଜ କରିବେ ଜାଣିପାରୁନାହାନ୍ତି, ତାହେଲେ ଆପଣ ମୋତେ ମେସେଜ କରିପାରିବେ। ନେକ୍ସଟ ଭିଡିଓ ମୁଁ ଆପଣଙ୍କର ସେଇ ରିଲେଟେଡ୍ ଭିଡିଓ ଆଣିବାକୁ ଟ୍ରାଏ କରିବି।